ପଞ୍ଚଭୂତରେ ବିଲୀନ ହେଲା ଅଲିଉଡ୍ ଅଭିନେତା ଅଜୟ ଦାସଙ୍କ ପାର୍ଥିବ ଶରୀର। ଭୁବନେଶ୍ୱର ସ୍ଥିତ ସତ୍ୟନଗର ଶ୍ମଶାନରେ ଅନ୍ତିମ ସଂସ୍କାର ଶେଷ ହୋଇଛି। ଅନ୍ତିମ ସଂସ୍କାର ପୂର୍ବରୁ ତାଙ୍କୁ ଗାର୍ଡ ଅଫ୍ ଅନର ଦିଆଯାଇଥିଲା। ଅଜିତଙ୍କୁ ମୁଖାଗ୍ନି ଦେଇଛନ୍ତି ବଡ଼ ଝିଅ ସୁଚିସ୍ମିତା। ପ୍ରଥମେ ଅଜିତ ଦାସଙ୍କୁ ଗାର୍ଡ ଅଫ୍ ଅନର ସହ ସତ୍ୟନଗରରେ ବିଦାୟ ଦିଆଯାଇଥିଲା। ଏହାପରେ ଅନ୍ତିମ ସଂସ୍କାର କାର୍ଯ୍ୟ ଶେଷ କରାଯାଇଥିଲା। ସେଠାରେ ସିନେ ଓ ନାଟ୍ୟ ଜଗତର ବହୁ ବିଶିଷ୍ଟ ଓ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ରହିଥିଲେ। ଗତକାଲି ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ତାଙ୍କର ପରଲୋକ ଘଟିଥିଲା। ମୃତ୍ୟୁ ବେଳକୁ ତାଙ୍କୁ 71 ବର୍ଷ ବୟସ ହୋଇଥିଲା। ତେବେ କିଛିଦିନ ପୂର୍ବରୁ ସେ କରୋନାରେ ଆକ୍ରାନ୍ତ ହୋଇଥିଲେ। ନାଟକ କେମିତି କରିବାକୁ ହୁଏ, ନାଟକ ପାଇଁ ଯେଉଁ ବ୍ୟାକ୍ଗ୍ରାଉଣ୍ଡରେ କଥା କୁହନ୍ତୁ, ବ୍ୟାକ୍ ଷ୍ଟେଜ୍ କଥା କୁହନ୍ତୁ, ଅଭିନୟ କଥା ହୁଅନ୍ତୁ, କଷ୍ଟ୍ୟୁମ୍ କଥା ହୁଅନ୍ତୁ, ଲାଇଟିଂ କଥା ହୁଅନ୍ତୁ, ସବୁ କଥା ସେ ଗୋଟେ ମଲ୍ଟି ଟ୍ୟାଲେଣ୍ଟେଡ୍ ଲୋକ ଥିଲେ। ଆଉ ଅଭିନୟ ଶିଖେଇବା ତାଙ୍କର ଗୋଟେ ତରିକା ବହୁତ ଭିନ୍ନ ଥିଲା। ରିଅଲି ମାନେ ରିଅଲି ହିଜ୍ ଲିଜେଣ୍ଡ୍ରି, ମାନେ ତାଙ୍କ ବିଷୟରେ କହିବା ପାଇଁ ଶବ୍ଦ ନାହିଁ। ଆଉ ଆମର ପରମ ସୌଭାଗ୍ୟ ଯେ ତାଙ୍କ ଲାଇଫ୍ର ଗୋଟେ ବଡ଼ ପିରିୟଡ଼ ତାଙ୍କ ସହିତ କଟିଛି। ଆଉ ଯାହା ବି ଆଜି ମୁଁ କହିବି ପର୍ସନାଲି, ମୁଁ ଶଙ୍କର୍ଷଣ ପ୍ରଧାନ, ଆଜି ଯଦି ମୋତେ କିଛି ବି ଲୋକ ଜାଣୁଛନ୍ତି ସେଥିରେ ଅଜିତ ଦାସଙ୍କର ସମ୍ପୂର୍ଣ୍ଣ ଭାବରେ ଆଶୀର୍ବାଦ ଅଛି। ଆଉ ତାଙ୍କ ଯୋଗୁଁ ମୁଁ ଯଦି ବି କିଛିଟା ଲୋକ ମୋତେ ଚିହ୍ନିଛନ୍ତି ତାଙ୍କ ଯୋଗୁଁ। ଅଜିତ ଦାସ ଗୋଟେ ବ୍ୟକ୍ତି ନଥିଲେ, ସେ ଗୋଟେ ଟୋଟାଲ ଅନୁଷ୍ଠାନ ଥିଲେ। ମୁଁ ଖାଲି ଏତିକି ପ୍ରାର୍ଥନା କରିବି, ହେ ପ୍ରଭୁ, ହେ ଭଗବାନ, ହେ ପରମାତ୍ମା, ଏଭଳି ଆତ୍ମାକୁ ଆପଣ ସ୍ୱର୍ଗରେ ଆପଣଙ୍କ ପାଖରେ ସ୍ଥାନ ଦିଅନ୍ତୁ। ଅଜିତ ଦାସ ହାକିମ ବାବୁ, କପାଳ ଲିଖନ, ସରପଞ୍ଚ ବାବୁ, ପରଝିଅ ଘର ଭାଙ୍ଗେନା, ଲୁଟ୍ ତରାଜ, ପରଦେଶୀ ଚଢ଼େଇ ଭଳି ଅନେକ ସୁପରହିଟ୍ ଫିଲ୍ମରେ ଅଭିନୟ କରିଥିଲେ। ତାଙ୍କ ଅଭିନୟରେ ସେ ଅଲିଉଡ଼ରେ ଅନେକ ଛାପ ଛାଡ଼ିଯାଇଛନ୍ତି। ହାକିମ ବାବୁ ଚଳଚ୍ଚିତ୍ରରେ ତାଙ୍କ ଅଭିନୟରେ ମୁଗ୍ଧ ହୋଇ ଦର୍ଶକ ତାଙ୍କୁ ହାକିମ ବାବୁ ବୋଲି ଡାକିଥିଲେ। ନିହାତି ଭାବରେ ମୁଁ ବହୁତ ମର୍ମାହତ, ମୋ ପାଖରେ କହିବା ପାଇଁ ଆଉ କିଛି ଭାଷା ହିଁ ନାହିଁ। ରିସେଣ୍ଟ ଏତେ ଏତେ ବଡ଼ କଳାକାର, ଡିରେକ୍ଟର ସବୁ ଆମ ସମସ୍ତଙ୍କୁ ଛାଡ଼ି ଚାଲିଯାଉଛନ୍ତି। 2020 ଏତେ ଖରାପ ସମସ୍ତଙ୍କ ପାଇଁ, ବର୍ତ୍ତମାନ ଦୁଃଖର ଶୋକର ଛାୟା ପୁରା ଚାରିଆଡ଼େ ପଡ଼ିଯାଇଛି। ଆମ ଓଡ଼ିଆ ଚଳଚ୍ଚିତ୍ର ଜଗତ ପୁଣି ଆଉ ଗୋଟେ ବହୁତ ଭଲ ମଣିଷ, ଭଲ କଳାକାର, ଭଲ ଗୁରୁଙ୍କୁ ହରାଇ ବସିଲା। ଏଭଳି ଲୋକ ଆଉ ବୋଧେ କେହି ଜନ୍ମ ନେବେ ନାହିଁ, ତାଙ୍କ ଶୂନ୍ୟସ୍ଥାନ ଆଉ କେବେ କେହି ପୂରଣ କରିପାରିବେ ନାହିଁ। ଜଗନ୍ନାଥ ତାଙ୍କ ଆତ୍ମାକୁ ଶାନ୍ତି ଦିଅନ୍ତୁ, ତାଙ୍କ ସହ ପରିବାରକୁ ଟିକେ ଧୈର୍ଯ୍ୟ ଦିଅନ୍ତୁ। ଅଜିତଙ୍କ ବିୟୋଗରେ ସିନେ ଜଗତରେ ଖେଳିଯାଇଛି ଶୋକର ଛାୟା। ଅଜିତ ନିଜର ଅଭିନୟରେ ଦର୍ଶକଙ୍କ ମନରେ ଅଲିଭା ଛାପ ଛାଡ଼ିଯାଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ୍ ଟୁନା ମଣ୍ଡଳଙ୍କ ସହ କବିତା ସ୍ୱାଇଁଙ୍କ ରିପୋର୍ଟ, ଦ ଅର୍ଗସ୍ ଡଟ୍ ଇନ୍।